ବର୍ଷା ହେଇଥିଲା ଏବେ ବର୍ଷା ହଉନି। ଆପଣଙ୍କର ବି ବର୍ଷା ସିଜନ ତ? ଓକେ, ଧନ୍ୟବାଦ। ଆଉ ଆରତି କାର୍ଯ୍ୟ ସିଷ୍ଟର, ପ୍ରେଜ ଦ ଲର୍ଡ। ପ୍ରେଜ ଦ ଲର୍ଡ ସାର୍। ଆପଣ କୋଉଠୁ ଜଏନ ହଉଛନ୍ତି? ବ୍ରହ୍ମପୁର ସାର୍। ବ୍ରହ୍ମପୁରରେ ରେଗୁଲାର ବର୍ଷା ଚାଲିଛି କି? ହଁ ସାର୍ ଚାଲିଛି। ଓକେ, ଗୁଡ। ଆଉ ଶେଷ ପ୍ରଶ୍ନ ଆମମାନଙ୍କ ମଧ୍ୟରେ ଆ, ୟୁବରାଜ ସାର୍, ପ୍ରେଜ ଦ ଲର୍ଡ। ୟୁବରାଜ ସାର୍, ପ୍ରେଜ ଦ ଲର୍ଡ। ओके, आर्मी भाई प्रेज द लॉर्ड, आर्मी सिस्टर प्रेज द लॉर्ड। ପ୍ରେସ୍ ଦ ଲର୍ଡ ସାର୍। ଆପଣ କୋଉଠୁ ଜଏନ ହଉଛନ୍ତି? ବଡପଦା ସାର୍। ବଳପଦା ବର୍ଷା ହଉଛି କି? ବର୍ଷା ହେଇଥିଲା ଯେ ଛାଡିଲା ଏବେ ସାର୍। ପ୍ରବଳ ବର୍ଷା ନା କମ ବର୍ଷା? ପ୍ରବଳ ବର୍ଷା ହେଇଥିଲା। ଓକେ, ଧନ୍ୟବାଦ। ମୋର ପ୍ରଶ୍ନ ଆଜିର ବାକ୍ୟ ଅନୁସାରେ ଜଳିତ ହେଇଥିବା ସକାଶୁ ମୁଁ ଆପଣଙ୍କୁ ପ୍ରଶ୍ନ କଲି। ପ୍ରଶ୍ନରେ କ୍ଷମା କରିବେ। ଧନ୍ୟବାଦ। ଯଦି ବାଇବଲ ଅଛି ମୋ ସହିତ ଖୋଲିବେ। ଖୋଲିବା ପୂର୍ବେ ଯେ ଆମେ ଜାଣୁ ବର୍ତ୍ତମାନ ବର୍ଷା ଋତୁ ଆରମ୍ଭ ହେଲାଣି, ବର୍ଷା କାଳ। କିନ୍ତୁ ଆମେ ଦେଖୁ, ମୁଁ ଗୁଣପୁରରେ ଜଡିତ ହେଇ ଆସୁଅଛି। ଗୁଣପୁରରେ ବି ବର୍ଷା ନାହିଁ, ପାଳାଗିଣ୍ଡରେ ବି ବହୁତ କମ ବର୍ଷା। ତ ବର୍ଷା କାଳରେ ବର୍ଷା ହେବା କଥା, କିନ୍ତୁ ଠିକ ସମୟରେ ବର୍ଷା ହେଉନାହିଁ। ତାର ତ ଅନେକ ସାଇଣ୍ଟିଫିକାଲ ରିଜନ ଅଛି, ଅନେକ କାରଣ ରହିଅଛି। କିନ୍ତୁ ଆଜି ବାଇବଲ ଆଧାରିତ ଆମେ ଆଲୋଚନା କରିବା ଯେ କାହିଁକି ବର୍ଷା କାଳ ବି ଆମମାନଙ୍କୁ, ମୋର ଦେଖୁଛନ୍ତି ମୁଁ ରହୁଥିବା ଘରେ ବର୍ଷାରେ ଶୀତ ହେବା କଥା, ଫ୍ୟାନ ଚାଲିଛି। ଆପଣ ମାନେ ମଧ୍ୟ କେହି କେହି ଫ୍ୟାନ ରେ ବସିଥିବେ। ଯେ ବର୍ଷା କାଳରେ ବର୍ଷା ପରି ଆମମାନଙ୍କୁ ଲାଗେ ନାହିଁ। ଯେ ସେଇ ବିଷୟକୁ ନେଇ ଆମେ ବାଇବଲରୁ ଆମେ ଆଲୋଚନା କରିବା। ଯଦି ବାଇବଲ ଅଛି ମୋ ସହିତ ଖୋଲିବେ ହାଗୟ ପୁସ୍ତକ ତାର 1 ଅଧ୍ୟାୟ। ହାଗୟ ପୁସ୍ତକ 1 ଅଧ୍ୟାୟ ତାର 6 ପଦରୁ 10 ପଦ ଆମ୍ଭେମାନେ ପାଠ କରିବା। ସମସ୍ତଙ୍କ ନିମନ୍ତେ ମୁଁ ପାଠ କରିବି, ପଢନ୍ତୁ ସିଷ୍ଟର। ଓକେ, ପଠନ କରିବା। ତୁମେମାନେ ବହୁତ ବୁଣିଅଛ, ମାତ୍ର ଅଳ୍ପ ସଞ୍ଚୟ କରୁଅଛ। ତୁମେମାନେ ଭୋଜନ କରୁଅଛ, ମାତ୍ର ସନ୍ତୁଷ୍ଟ ହେଉନାହ। ତୁମେମାନେ ପାନ କରୁଅଛ, ମାତ୍ର ତହିଁରେ ତୃପ୍ତ ହେଉନାହ। ତୁମେମାନେ ବସ୍ତ୍ର ପିନ୍ଧୁଅଛ, ମାତ୍ର କେହି ଉଷ୍ଣ ହେଉନାହ। ପୁଣି ଯେ ବେତନ ଅର୍ଜନ କରେ, ସେ କଣା ତଳିରେ ତାହା ରଖିବା ପାଇଁ ଅର୍ଜନ କରେ। ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି। ତୁମେମାନେ ଆପଣା ଆପଣା ପଥ ବିବେଚନା କର। ତୁମେମାନେ ପର୍ବତକୁ ଯାଇ କାଠ ଆଣ ଓ ଏଇ ଗୃହ ନିର୍ମାଣ କର। ତହିଁରେ ଆମ୍ଭେ ତହିଁ ପ୍ରତି ପ୍ରସନ୍ନ ହେବା ଓ ଆମ୍ଭେ ଗୌରବାନ୍ୱିତ ହେବା, ଏହା ସଦାପ୍ରଭୁ କହନ୍ତି। ତୁମେମାନେ ବହୁତ ନିମନ୍ତେ ଅପେକ୍ଷା କଲ, ଆଉ ଦେଖ ତାହା ଅଳ୍ପ ହେଲା। ପୁଣି ତାହା ଗୃହକୁ ଆଣିଲା ବେଳେ ଆମ୍ଭେ ତହିଁ ଉପରେ ଫୁଙ୍କି ଉଡ଼ାଇ ଦେଲୁ। ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଏହାର କାରଣ କଣ? କାରଣ ଏଇ ଆମ୍ବର ଗୃହ ଉତ୍ସନ୍ନ ହୋଇ ପଡ଼ିଅଛି। ମାତ୍ର ତୁମେମାନେ ପ୍ରତ୍ୟେକ ଜଣ ଆପଣା ଆପଣା ଗୃହ ବିଷୟରେ ଦୌଡ଼ୁଅଛ। ଏଥିପାଇଁ ତୁମେମାନଙ୍କ ସକାଶୁ ଆକାଶ ଶିଶିରହିତ ହେଉଅଛି ଓ ପୃଥିବୀ ଆପଣା ପଡ଼ ରହିତ ହୋଇଅଛି। ସରି। ଧନ୍ୟବାଦ ସାର୍। ପଠିତ ବାକ୍ୟର ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯୋଉ ହାଗୟ ପୁସ୍ତକ 1 ଅଧ୍ୟାୟ ତାର 6 ରୁ 10 ପଦ ମଧ୍ୟରେ ଆମ୍ଭେ ମାନେ ପାଠ କରୁ କରୁ ମୋର ପ୍ରଶ୍ନର ଉତ୍ତର ଆପଣ ମାନେ 10 ପଦର ପ୍ରଥମ ଅଂଶରେ ଆପଣ ମାନେ ପାଇଛନ୍ତି। ତା ପୂର୍ବେ ଆମ୍ଭେ ମାନେ ଆଲୋଚନା କରିବା ଯେଉଁ ଅଂଶକୁ ଆମ୍ଭେ ମାନେ ପାଠ କଲୁ, ହାଗୟ ପ୍ରବକ୍ତା ଜଣେ ପ୍ରଭୁଙ୍କର ମହାନ ଦାସ ଯେତେବେଳେ ଜିହୁଦା ପ୍ରଦେଶରେ ବସବାସ କରୁଥିବା ଜିହୁଦୀ ମାନଙ୍କ ନିକଟରେ ଭବିଷ୍ୟବାଣୀ ଦେଇଥିବା ସମୟର କଥା ଆମ୍ଭେ ମାନେ ପାଠ କଲୁ।
तो एई जिहुदा प्रदेशर जिहुदी लोक माने प्रभुंकर देश रे रहु रहु निजर अन्यान्य जागतिक विषय लिप्त होई प्रभुंको सठिक परिमाण रे सेवा उपासना करने को भूली गले। प्रभुंको विरुद्ध रे दिनकु दिन अधिक अधिक पाप करिथिबा सकाशु प्रभु सेमानकु बाबिलोन देशर राजा को पठेई दीर्घ 70 वर्षर दासत्व अवस्था को प्रभु सेमानकु नहीं गले। तो दीर्घ 70 वर्षर बसवासर बाबिलोन देश परे प्रभु जेतेबेले सेई 70 वर्षर बंधित्व अवस्था परे जिहुदा प्रदेशर जुदी लोक माने प्रभुंकर लोक माने निज अंचल को आसंती आसी सेई समय कथा आमे माने पाठ कल। से माने बाबिलोन देशर नेबुकदनेस्सर राजांको द्वारा 70 वर्ष पई सेमानकु नियागला सत किंतु पेर्सिया राजा साइरस बोली जने राजा 70 वर्षर बंधित्व समय परे सेमानकु निज अंचल को निज देश को निज ग्राम सहर को फेरिबार अनुमति सेमानकु देइथिले। जे सेमानकु जेतेबेले इस्राएल लोक माने बाबिलोन देशर थिले प्रभुंकर गृह को बहुत मने पकाउथिले। आमे देखु एजरा एवं नेहेमिया पुस्तक रे नेहेमिया जेरूशलेम रो मंदिर विषय को सुनी बहुत दुखित हेले, उपवास कले, प्रार्थना कले, मुख मलिन कले। राजा तांको देखी जदि तुमे चाहो केतेक लोक को नहीं जेरूशलेम मंदिर पुनर्गठन पुनर्निर्माण निमंते सेमानकु पठौथिले। थरकु थर सेमाने जेरूशलेम मंदिर निर्माण करि आसुथिले। 70 वर्षर समाप्ति परे साइरस राजा सेमानकु संपूर्ण मुक्ति देले दासत्व अवस्थारू। तो सेमाने जेरूशलेम मंदिर पुनर्निर्माण करिबा निमंते 70 वर्षर दासत्व परे निज अंचल को फेरंती। सेई समय रे आगय भविष्यवाणी एठारे दियंती। तेणु 6 पदरे से कहंती तुम्हे माने बहुत गुणी अछ मात्र अल्प संचय करूअछ। तुमे भजन करूअछ सत मात्र संतुष्ट हेउना। जेते खाइले भी अतृप्ति मनुष्यर जीवन। तुमे माने पान करूअछ मात्र तहिरे तृप्त होउना। वास्तव रे आज आमे भलो भाबरे जानू कारण लगी अलेन सोरामरे जडेलाई बिना सेले अलेन आयुर्दागी गलमतबे आमानकर मूल भूमिका जीविका अरब आरामश्री चाषरु। तेणु आमे अनेक गुणु किंतु संचय समय बहुत कम पाऊ। दिन थिला बहुत धान बहुत भालिया जहाँ भी आमानकर शस्य क्षेत्र पाऊ किंतु दिन दिन आमानकर उत्पादन कमी कमी आसुअछ। से धानर कथा कहतु भालियार कथा कहतु आपण मानकर अंचल रे जहाँ भी चाष करुछंती दिनकु दिन आमानकर से बुणारु संचय आम्हे माने आमानकर बुणा होई पडुअछि। आ भजनर कथा ए आधुनिक जुग जते डेवलप हेबारे लागि अछि खाद्यर डेवलपमेंट मध्य प्रत्येक स्थान रे प्रत्येक छक स्थान रे देयर आर डिफरेंट वेराइटीज ऑफ फूड फास्ट फूड एवं ड्रिंक्स गुडा को आमे देखु एवं जानू तथापि भी से खाद्य को खाई कि केही भी तृप्त नुहंती। से जो डिफरेंट टाइप्स ऑफ वाइन अछि बा ड्रिंक्स अछि ताहा को पी कि मध्य केही तृप्त हेई नाहंती। तुमे वस्त्र तो पिंदु छ किंतु सेई वस्त्र रे आमे माने उष्म हेउना। जे वेतन अर्जन करे जदि आमानक मध्यरु चाकरी जीवन अछंती चाकरी हो सेवा हो आमानकर जीवन रे किछि न किछि वेतन आमे पाऊ किंतु से वेतन आज आम पाए संतुष्ट नुह। से थली रे कणा हेइथिबा तली सदृश को से एग्जांपल देइछंती। तो तार कारण कौन क्यों विषय को नहीं ए सब घटू अछि आमे देखिबा 7 पदरे प्रभु से मान कहउछंती काहेकि एपरि घटू अछि निज निजर जीवन को पथ को आलोचना कर विवेचना कर। ताहा को से 8 पदरे कहती तुम्हें माने पर्वत को जाई काष्ठ आण काठ आण
ଏହି ଗୃହ ନିର୍ମାଣ କର। ପ୍ରେଜ୍ ଦ ଲର୍ଡ। ଯେତେବେଳେ ସେମାନେ 70 ବର୍ଷର ଦାସତ୍ୱ ଅବସ୍ଥା ପରେ ନିଜ ଅଞ୍ଚଳ ସହରକୁ ସେମାନେ ଫେରୁଛନ୍ତି, ପ୍ରଭୁ ସେମାନଙ୍କୁ କହନ୍ତି ଏହି ଗୃହ ନିର୍ମାଣ କର। ଅର୍ଥାତ୍ ଦାସତ୍ୱ ଅବସ୍ଥା ଥିବା ସମୟରେ ଏଇ ଲୋକମାନେ ପ୍ରଭୁଙ୍କର ଗୃହକୁ ସବୁବେଳେ ଚିନ୍ତା କରୁଥିଲେ, କିନ୍ତୁ ପ୍ରଭୁଙ୍କର ଗୃହକୁ, ରାଜ୍ୟକୁ, ଦେଶକୁ ଆସିବା ସମୟରେ ପ୍ରଭୁଙ୍କ ଗୃହକୁ ସେମାନେ ଭୁଲି ଯାଉଛନ୍ତି। ପ୍ରଭୁ ସେମାନଙ୍କୁ କହୁଛନ୍ତି ପର୍ବତକୁ ଯାଅ, କାଠ ଆଣ, ଏଇ ଗୃହକୁ ନିର୍ମାଣ କର। ପ୍ରଭୁ ସେମାନଙ୍କୁ କହୁନାହାନ୍ତି ନିଜର ଗୃହକୁ ନିର୍ମାଣ କର, ପ୍ରଭୁ କିନ୍ତୁ କହୁଛନ୍ତି ଏଇ ଗୃହ ନିର୍ମାଣ କର, ତହିଁରେ ଆମେ ତୁମ ପ୍ରତି ପ୍ରସନ୍ନ ହେବା, ଆମେ ଗୌରବାନ୍ୱିତ ହେବା। ଏହା ସଦାପ୍ରଭୁ କହନ୍ତି। ମାନେ ସଦାପ୍ରଭୁ ସେଇ ଜେରୁସାଲେମ ମନ୍ଦିରର ପୁନର୍ଗଠନର କଥା କହନ୍ତି। ସେ ଜେରୁସାଲେମ ମନ୍ଦିରକୁ ଗଠନ କରିବାରେ ବିଷୟକୁ ସେ କହନ୍ତି। କିନ୍ତୁ କଣ ହେଲା? 9 ପଦର ଶେଷ ଅଂଶରେ ଲେଖା ଅଛି, ଆମ୍ଭର ଗୃହ ଉଚ୍ଚ ନ ହେଇକି ପଡିଅଛି, ମାତ୍ର ତୁମେ ମାନେ ପ୍ରତ୍ୟେକ ଜଣ ନିଜ ନିଜ ଗୃହ ବିଷୟରେ ଦୌଡୁଅଛ। ପ୍ରତ୍ୟେକ ଜଣ ନିଜ ନିଜ ଆପଣା ଆପଣା ଗୃହ ବିଷୟରେ ଦୌଡୁଅଛ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏ ବିଷୟ ଯେତେବେଳେ ମୁଁ ପାଠ କରେ ଏବଂ ଜଗତକୁ ଯେତେବେଳେ ମୁଁ ଦେଖେ, ସେଇ ସମୟ ଏବଂ ବର୍ତ୍ତମାନ ଦିନ ବି କିଛି ଫରକ ନାହିଁ, ସମାନ। ଯଦି ଦେଖିବା, ଆପଣ ମାନେ ସୁପରିଚିତ, ଜାଣିଛନ୍ତି ବର୍ତ୍ତମାନ ସରକାରଙ୍କ ତରଫରୁ ଇନ୍ଦିରା ଆବାସ ବା ଲାଞ୍ଜିଆ ତରଫରୁ ଘର ବି ପାଉଛନ୍ତି। ଗୋଟେ ଗ୍ରାମରେ 50ଟା ଘର ସଂଖ୍ୟା ଥିବ, 50ଟା ଘର ସଂଖ୍ୟାରୁ 20ରୁ 30 ଲୋକମାନେ ଘର ପାଇଥିବେ। ସେ ଲୋକମାନେ କଣ କରୁଛନ୍ତି? ସମସ୍ତେ ନିଜ ନିଜର ଘର ନିର୍ମାଣରେ ବ୍ୟସ୍ତ, ହଁ କି ନୁହଁ? ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସମୟ ଅରନାୟମାନ ବିଣ୍ଡ ସିଇଙ୍ଗന ஞாங்கலேங்கசன் ଅରବାରାନ ମଣ୍ଡାଲଜି ନରନଜି ବାଣ୍ଡା ତିଲିଜି ବାତି ତିଲିଜି ଅରବାରାନ ଜୁଲୁ ଏଡମ ଆଗୁସ ତିନି ଜମାନ ରାଜି ଡାକୁଛି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମକୁ ଟିକେ କଷ୍ଟ ହେଇପାରେ, ଆଘାତ ଲାଗିପାରେ, କିନ୍ତୁ ବାକ୍ୟ ଅନୁସାରେ ଆମେ ଆଲୋଚନା କରିବା। ପ୍ରଭୁ ସେମାନଙ୍କୁ ଦାସତ୍ୱ ଅବସ୍ଥାରୁ ନିଜ ଅଞ୍ଚଳକୁ ଆଣିଲା ପରେ ପ୍ରଭୁ କହୁଛନ୍ତି ପର୍ବତକୁ ଯାଅ, ଏଇ ଗୃହକୁ ନିର୍ମାଣ କର, ତହିଁରେ ଆମେ ସନ୍ତୁଷ୍ଟ ହେବା, ପ୍ରସନ୍ନ ହେବା, ଗୌରବାନ୍ୱିତ ହେବା। ପ୍ରଭୁଙ୍କର ଗୃହର ନିର୍ମାଣ କଥାକୁ ସେ କହୁଛନ୍ତି, ତଥାପି ଲୋକମାନେ ନିଜ ନିଜ କାର୍ଯ୍ୟରେ, ଲେଖା ଅଛି ତୁମ୍ଭେ ମାନେ ପ୍ରତ୍ୟେକ ଜଣ ଆପଣା ଆପଣା ଗୃହ ବିଷୟରେ ଦୌଡୁଅଛ। ମୁଁ ଜାଣେ, ବିଶ୍ୱାସ କରେ, ଆଜି ବି ପ୍ରଭୁ ଆମମାନଙ୍କର ଜୀବନରୁ କିଛି ନା କିଛି ପରିମାଣରେ ଦୁଃଖରେ ଥିବେ। କାହିଁକି? ଯେ ଗୃହ କର୍ମରେ ଗୃହ ନିର୍ମାଣ କରିବା ମନ୍ଦ ବିଷୟ ବୋଲି ମୁଁ କହୁନାହିଁ। ଆଇ ଏମ୍ ନଟ୍ ଏଗେନ୍ଷ୍ଟ ଅନ୍ ଗଭର୍ଣ୍ଣମେଣ୍ଟ, ଭଲ ବିଷୟ, ଭଲ କାର୍ଯ୍ୟ, କିନ୍ତୁ ଏପରି ଲୋକ ଅଛନ୍ତି ପ୍ରଭୁଙ୍କର ଦିନକୁ ଗୁରୁତ୍ୱ ନ ଦେଇ, ମାନେ ଅର୍ଥାତ୍ ସଣ୍ଡେ ପ୍ରଭୁଙ୍କର ଦିନରେ ବି ନିଜ ଗୃହକୁ କାମ କରିବାରେ ବ୍ୟସ୍ତ ଲିପ୍ତ ବ୍ୟକ୍ତି ବି ଅଛନ୍ତି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ତେଣୁ ମୁଁ ବିଶ୍ୱାସ କରେ ଆଜି ଆମମାନଙ୍କର ଅଞ୍ଚଳରେ ସଠିକ ସମୟରେ ବର୍ଷା ନ ହେବାର କାରଣ 10 ପଦରେ ଏଥିପାଇଁ ତୁମମାନଙ୍କ ସକାଶୁ ଆକାଶ ଶିଶିର ରହିତ ଅଛି। କାହା ସକାଶୁ ବର୍ଷା ଠିକ ସେ ହଉନାହିଁ? ଆପଣଙ୍କ ସକାଶୁ, ମୋ ସକାଶୁ, ଆମ ସକାଶୁ, ଆମ ପରି ବିଶ୍ୱାସୀ ମାନଙ୍କ ସକାଶୁ, ଆମ ପରି ପ୍ରଭୁଙ୍କର ଲୋକମାନଙ୍କ ସକାଶୁ ଠିକ ସମୟରେ ବର୍ଷା ହେଉନାହିଁ। ଆଦାମଙ୍କ ସମୟର କଥା ଯଦି ଆଲୋଚନା କରିବା, ପରମେଶ୍ୱର ଜୀବଜନ୍ତୁକୁ ଅଭିଶପ୍ତ କଲେ, ଜମିକୁ ଅଭିଶାପ ଦେଲେ, ପୃଥିବୀ ଅଭିଶପ୍ତ ହେଲା। କାହିଁକି? କାହା ଦ୍ୱାରା? ମନୁଷ୍ୟ ଦ୍ୱାରା। ଆମ ପରି ମନୁଷ୍ୟ ଦ୍ୱାରା, ଆମ ପରି ମନୁଷ୍ୟର ପାପ ସକାଶୁ ସେବେ ବି
मनुष्य पृथ्वी धूले माने भूमि अभिशप्त है आज भी इस्राएल मान समय पर भी सेमानक सकाशु इस्राएल माने एक स्वतंत्र लोक माने मनोनीत से माने प्रभुंकर लोक माने प्रभु से मान कहते तुम्भ मान सकाशु आज आकाश शिशिर रहित माने वर्षा होना का सकाशु तुम्भ मान सकाशु प्रभु पार्टिकुलरली पॉइंटिंग आउट क्या प्रभुंकर लोक मान जिहुदी मान जिहुदा देशर लोक मान प्रियर प्रभुंकर लोक माने आज भी आम परी विश्वासी मान द्वारा सठिक समय वर्षा हे न पारे हेउ नाही कहीं जानती कि आमे देखु अनेक मंडली रे प्रभुंकर गृह वर्ष वर्ष धरिके स्थगित हो किंतु आम घर निर्माण करबा पई 3 मासरे कंप्लीट करन प्रेज द लॉर्ड आम पई प्रेज द लॉर्ड किंतु प्रभुंक पई दुखर विषय माने गोटे परिवार स्वामी स्त्री 3 मासरे गोटे गृह को कंप्लीट करि पारंती किंतु 50 जन परिवार माने संख्या रे रही बाले 200 रु 400 जनसंख्या थिबे प्रभुंकर गृह निर्माण करबा को वर्ष वर्ष लागि दिबो प्रभु दुख करिबेनी प्रियर प्रभुंकर लोक माने प्रभु कहନ୍ତି मोर गृह आमर गृह भंगाई के अछि उष्ण है के पड़ी अछि हैं सराम बात तिंग आपते कुलो इले पापुर रे लुआंग निडेराले दिंगो अंबिनते अंबिंड में सिंग बिन जागुतल बिन अपसले तंबा तोगल आलुलु ने आयिरतिन बोले प्रभु कहନ୍ତି प्रियर प्रभुंकर लोक माने ए 9 पदरु आज आम आलोचना करिबा आमे कहा पाई दौड़ू केउ विषय पाई आमे दौड़ू कहा गृह पाई आमे दौड़ू ए जगत रे जने प्रभुंकर सेवक कहू कहू प्रभुंकर विश्वासी निजको कहू कहू प्रभुंकर गृह को एड़े मु निज गृह पाई मु दौड़ू नाही तो केवल मु मोर विषय को नहीं चिंतित तो है कि मोर गृह केवल सजाइबारे तत्पर व्यस्त नहीं तो जो चिंता जो मनोभाव जो इंटेंशन गोटे परिवार केवल स्वामी स्त्री मात्र 3 मासरे गृह को कंप्लीट करंती आमे समस्ते 50टा परिवार 300-400 जनसंख्या से मनोभाव से चिंताधारा से इंटेंशन से लक्ष्य को नहीं जदि प्रभु को गृह निर्माण करने चेष्टा करवा केते मास लागिबो बहुत कम समय है जीवो किंतु काहे है पारु ना मंडली रे विभाजन आम भितर विशृंखला स्वामी स्त्री जतबेले एकता हो 3 मास रे कंप्लीट हुए आमे समस्ते यदि सेही परी एक मन एक प्राण हेबा ताहले हमर सेही गृह प्रभुंकर गृह गिरजा गृह मध्य निर्माण करने को बेसी समय लगे ना तेणु प्रियर प्रभुंकर लोक माने आमर गृह उष्ण पड़ी अच्छी मात्र तुम्हें प्रत्येक जन आपण अपना गृह विषय दौड़ू अछ अपना गृह अर्थात प्रभुंकर गृह गिरजा गृह कथा को आम आलोचना कलु द्वितीय विषय आम आलोचना करवा प्रभु कहती करंती मंडली अनुसार पाउल कहती तुम्हें माने जान ना कि मोर तुम्हार शरीर तो मोर वासस्थान पवित्र गृह प्रभुंकर गृह आज आमे केते जन प्रभुंकर जीवंत गृह आमे मनुष्य से गृह को सजाइबा पे आमे केते जन दौड़ू अछु किंतु आज आमे भी सेवक विश्वासी माने ये सो गिरजाले नांडे नेले ये सो गारबिरी नांडे नेले येन बार सिंगेन बक्सस डकुलेलेंडे बड़े किंतु प्रभु कहते आम्भर गृह उष्ण नहीं के पड़ी अछि किए से गृह किए अविश्वासी माने
ସେଇ ଗୃହ ବିଜାତି ମାନେ ଯୋଉମାନେ କି ପ୍ରଭୁଙ୍କ ସତ୍ୟରେ ହୃଦୟରେ ଜାଣି ନାହାନ୍ତି, ବିଶ୍ୱାସ କରିନାହାନ୍ତି, ସେମାନେ ଆଜି ପ୍ରଭୁଙ୍କର ଗୃହ ଉତ୍ସନ୍ନ ହେଇକି ପଡିଥିବା ଗୃହ ସଦୃଶ୍ୟ। କିନ୍ତୁ ଆମେ କେବେ ବି ସେମାନଙ୍କ ବିଷୟରେ ଚିନ୍ତା କରୁନାହୁଁ। Window allendamанji, ଅର୍ଡାରଡାକି ସିଂଲେଣ୍ଡମଜି, ମାନରେଙ୍ଗ ନାଡମଲେଞ୍ଜି, ଆମେ ପ୍ରତ୍ୟେକ ଜଣ ସେଇ ଗୃହ, ଆମର ଗୃହ, ଆମମାନଙ୍କର ଗୃହକୁ କେବଳ ସଜାଡ଼ିବାରେ ପ୍ରସ୍ତୁତ ଦୌଡୁଅଛୁ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ଆପଣ କାହା ପାଇଁ ଦୌଡୁଛନ୍ତି? ଜୀବନ ଏକ ଦୌଡ଼ ଜୀବନ ସଦୃଶ୍ୟ। ଖ୍ରୀଷ୍ଟୀୟ ଜୀବନ ଏକ ଦୌଡ଼ ଜୀବନର ସଦୃଶ୍ୟ। ପାଉଲ କହନ୍ତି ଗାଲାତୀୟ 5:7 ତୁମ୍ଭେମାନେ ତ ଉତ୍ତମ ଭାବେ ଦୌଡୁଥିଲ, କିଏ ତୁମମାନଙ୍କୁ ବାଧା ଦେଲା ଯେ ତୁମେ ଅଟକି ଗଲ? ହୁ ହିଣ୍ଡ୍ରେନ୍ସ ୟୁ? ପ୍ରିୟର ପ୍ରଭୁଙ୍କର ଲୋକମାନେ, ଦିନ ଥିଲା ପ୍ରିୟର ଭାଇ, ପ୍ରିୟର ଭଉଣୀ ମାନେ ଏପରି ଉଦ୍ଯୋଗୀର ସହିତ ଗୁଗଲ ମାଧ୍ୟମରେ, ଅନଲାଇନ ମାଧ୍ୟମରେ ପ୍ରଭୁଙ୍କ ପାଇଁ ଆମେ ଦୌଡୁଅଛୁ, ସେବା ପାଇଁ ଦୌଡୁଥିଲୁ, ଦୌଡୁଅଛୁ। କିନ୍ତୁ କିଏ ତୁମମାନଙ୍କୁ ବାଧା ଦେଲା ଯେ ଗିର୍ଜା ଉପାସନା ଛାଡିଦେଲ? କିଏ ତୁମମାନଙ୍କୁ ବାଧା ଦେଲା ଅନଲାଇନରେ ପ୍ରେରେ ଯୋଗ ଦେବା ଛାଡିଦେଲ? କିଏ ତୁମମାନଙ୍କୁ ବାଧା ଦେଲା ଯେ ପ୍ରଭୁଙ୍କୁ ଗୌରବ ଦେବା ନିମନ୍ତେ ଅଟକି ଗଲ? ଆଜି ଆପଣ କାହା ପାଇଁ ଦୌଡୁଛନ୍ତି? ପ୍ରଭୁ କହନ୍ତି ଆପଣ ଆପଣ ଗୃହ ବିଷୟରେ ଦୌଡୁଅଛ। ଯଦି ଆପଣ ମାନେ ଦୌଡୁଛନ୍ତି ପ୍ରଭୁଙ୍କ ପାଇଁ ଦୌଡନ୍ତୁ। ଆମେ ମିଶିକି ଦୌଡ଼ିବା, ପ୍ରଭୁଙ୍କ ପାଇଁ ଦୌଡ଼ିବା। ଏପରି କୌଣସି ବାଧା ନ ଆସୁ ଯୋଦ୍ୱାରା କି ପ୍ରଭୁ ଆମକୁ କହିବେ କିଏ ତୁମମାନଙ୍କୁ ବାଧା ଦେଲା? ଏବ୍ରୀ ପୁସ୍ତକରେ 12:1 ଆମେ ଦେଖୁ ସିଦ୍ଧିଦାତାଙ୍କୁ ଅନେକ 3-4ଟା ବିଷୟ ଲେଖା ଅଛି। ସିଦ୍ଧିଦାତା ବିଶ୍ୱାସର ନେତା ଯୀଶୁଙ୍କୁ ଲକ୍ଷ୍ୟ କରି ଧାବମାନ ହେଉ। ଆସୁ ଆମ୍ଭେମାନେ ସିଦ୍ଧିଦାତା ବିଶ୍ୱାସର ନେତା ଯୀଶୁଙ୍କୁ ଲକ୍ଷ୍ୟ କରି ଆମେ ପ୍ରତ୍ୟେକ ଜଣ ଆପଣ ଆପଣ ଗୃହ ବିଷୟରେ ଦୌଡୁଅଛ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଭାଇ ଭଉଣୀ ମାନେ, ଆସୁ ଆଜି ଆପଣ ମାନଙ୍କ ଠାରେ ଯେଉଁ ଉଦ୍ଯୋଗୀ ସେବା ମନ ଉପାସନା ନିମନ୍ତେ ସେଇ ଉଦ୍ଯୋଗୀ ଦ୍ୱାରା, ସେଇ ଉଦ୍ଯୋଗୀର ସହିତ ଯୀଶୁଙ୍କୁ ଲକ୍ଷ୍ୟ କରି ଆମେ ସବୁବେଳେ ଦୌଡୁଥିବା। କିନ୍ତୁ ଏ ସଂସାରକୁ ଦେଖି, ଜଗତ ପ୍ରତି, ନିଜ ଗୃହ ପ୍ରତି କେବଳ ଆମ୍ଭେମାନେ ଦୌଡ଼ିବା ବ୍ୟକ୍ତି ହେବା ଉଚିତ ନୁହଁ। ଫିଲିପିଓ 3:14 କହନ୍ତି ଲକ୍ଷ୍ୟ ସ୍ଥଳକୁ ଦୌଡୁଅଛି। ପାଉଲ କହନ୍ତି ମୁଁ ଲକ୍ଷ୍ୟ ସ୍ଥଳକୁ ଦୌଡୁଅଛି। ଆପଣ ମାନେ କାହା ପାଇଁ ଆଜି ଦୌଡୁଛନ୍ତି? ଆମେ ପ୍ରଭୁଙ୍କ ଅସଜଡ଼ା ଗୃହକୁ ସଜାଡ଼ିବା ନିମନ୍ତେ ଦୌଡୁଛୁ ତ? ପ୍ରଭୁଙ୍କର ସେ ଗିର୍ଜା ଗୃହ ଅସମ୍ପୂର୍ଣ୍ଣ ଗୃହକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଆମେ ଦୌଡୁଛୁ ତ? ନା କେବଳ ମୁଁ, ମୋର ପରିବାର, ମୋର ଘର ଠିକ ଥିଲେ ସରେ। ଜାଗତିକର କଥା ହଉ, ଆତ୍ମିକର କଥା ହଉ, ଆମେ କାହା ପାଇଁ ଆମେ ଦୌଡୁଅଛୁ? ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଗୃହ ପାଇଁ, ହଜି ଯାଇଥିବା ଆତ୍ମା ମାନଙ୍କ ଗୃହ ସଜାଡ଼ିବା ନିମନ୍ତେ। ଯେପରି ସେଇ ଗୃହ ସୁସମାଚାରକୁ ନେଇ ଆମେ ସେମାନଙ୍କୁ ଜଣେଇବା, ସେଇ ଗୃହରେ ବି ପ୍ରଭୁ ବାସ କରିବେ। ପ୍ରଭୁ କହିବେ ତୁମମାନଙ୍କର ଶରୀର ତ ମୋର ମନ୍ଦିର। ଆଜି ପ୍ରଭୁଙ୍କୁ ବିଶ୍ୱାସ କରିଥିବାରୁ ପ୍ରଭୁ ଆମମାନଙ୍କର ଏଇ ଜୀବନ୍ତ ମନ୍ଦିରରେ ବସବାସ କରୁଛନ୍ତି। କିନ୍ତୁ ଯୋଉମାନେ ବିଶ୍ୱାସ କରିନାହାନ୍ତି ସେମାନଙ୍କ ହୃଦୟରେ ଯୀଶୁ ନାହାନ୍ତି, ସେଇ ମନ୍ଦିରରେ ଯୀଶୁ ନାହାନ୍ତି। ତେଣୁ ସେ କହନ୍ତି ମୁଁ ଦ୍ୱାରକୁ ଆଘାତ କରେ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଆତ୍ମିକ ଏବଂ ଜାଗତିକ ଗୃହ ନିମନ୍ତେ ଦୌଡ଼ିବା ଦରକାର। ଅର୍ଥାତ୍ ପ୍ରଭୁଙ୍କ ଗୃହ, ଗିର୍ଜା ଗୃହର କଥା, ଏଇ ଜୀବନ୍ତ ଗୃହର କଥା, ଯୋଉମାନେ ପ୍ରଭୁଙ୍କୁ ଜୀବନରେ ପାଇନାହାନ୍ତି ସେଇ ଗୃହର କଥା, ସ୍ୱର୍ଗର ଗୃହ ସ୍ଥାନର କଥା। ଯୀଶୁ କହନ୍ତି ମୁଁ ଆସିବି, ତୁମମାନଙ୍କୁ ନେଇଯିବି,
तुम्हानक निमंते गृह निर्माण करबा ए जगत आम्हानकर चिर वासस्थान नाही आमे पढ़ोसी आमे विदेशी एवं प्रवासी अटु आमे सेई राज्यर सेई गृह अनंतकालीन गृह रे प्रवेश करबा निमंते आमे माने भावमान बा किंतु प्रियर प्रभुंकर लोक माने ए जगत रे संसार रे बसवास करू करू जीशु कर जीवन को आमे जतबेले देखु जीशु जतबेले जन्म हेले बाईरान बाहर से जन्म हेले गोटे गुहाल गोरे सुआ कला जीशुଙ୍କର ଜୀବନରେ ସେ ନିଜେ କହନ୍ତି ଶୃଗାଳର ଗର୍ତ୍ତ ଅଛି ଆକାଶର ପକ୍ଷୀର ବାସସ୍ଥାନ ଅଛି ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନାହିଁ ତାଙ୍କ ବାସସ୍ଥାନ ନଥିଲା ମୃତ୍ୟୁ ପରେ ମଧ୍ୟ ଜଣେ ଯୋସେଫ ଆରାମରେ ଯୋସେଫଙ୍କ କବର ତାକୁ ସମାଧି ଦିଆଗଲା ଜନ୍ମ ଜୀବନ ମୃତ୍ୟୁ ପରେ ବି ଜଗତର ଗୃହ ସ୍ଥାନ ନଥିଲା Pindalen dikti dirnada delai janangde ବଞ୍ଚିବା ପାଇଁ ଖାଦ୍ୟ ବସ୍ତ୍ର ବାସଗୃହର ଆବଶ୍ୟକ କିନ୍ତୁ ଆମମାନଙ୍କର ଏ ବାସଗୃହରେ କେବଳ ଆମେ ଲିପ୍ତ ହେବା ପ୍ରଭୁ ଚାହାନ୍ତି ନାହିଁ ପ୍ରଭୁ ଚାହାନ୍ତି ପ୍ରଭୁଙ୍କର ଗୃହକୁ ନିର୍ମାଣ କରିବା ସମାପ୍ତ କରିବା ସମ୍ପୂର୍ଣ୍ଣ କରିବା ପ୍ରଭୁ ଚାହାନ୍ତି ଯଦି ଆମମାନଙ୍କର ଜାଗତିକ ବିଷୟରେ ଲିପ୍ତ ହେବା ଆମମାନଙ୍କ ସକାଶୁ ହିଁ ଏ ଆକାଶ ଶିଶିର ରହିତ ହେବ ବେଶୀ ବୁଣୁଥିଲୁ କିନ୍ତୁ ଆମେ ଅଳ୍ପ ପାଇ ବହୁତ ଖାଇବା ପିଇବା କିନ୍ତୁ କେବେ ବି ସେଥିରେ ତୃପ୍ତ ନ ହେବା ଅନେକ ଅର୍ଜନ କରିବା ବେତନ ପାଇବା କିନ୍ତୁ ସେଥିରେ ସନ୍ତୁଷ୍ଟ ହେବା ନାହିଁ କାହିଁକି ଯେହେତୁ ପ୍ରଭୁଙ୍କ ନିମନ୍ତେ ଅତ୍ୟଧିକ ଆମେ ସମୟ ଦେଇନାଉ ତେଣୁ ଆସୁ ପ୍ରିୟର ପ୍ରଭୁଙ୍କର ଲୋକମାନେ ଏହି ପଦ ପୂର୍ବ ଦ୍ୱାରା ସର୍ବଶେଷରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ପ୍ରଭୁଙ୍କ ଗୃହ ପ୍ରତି ଚିନ୍ତିତ ହେବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି ଚିନ୍ତା ଦିଅନ୍ତି ପ୍ରେରଣା ଦିଅନ୍ତି ଆପଣମାନଙ୍କର ଗ୍ରାମାଞ୍ଚଳରେ ଯଦି ଅସମ୍ପୂର୍ଣ୍ଣ ପ୍ରଭୁଙ୍କର ଗୃହ ଅଛି ସମାପ୍ତ କରନ୍ତୁ ପ୍ରଭୁ ଆପଣଙ୍କୁ ଯଦି ସେବାରେ ରଖିଛନ୍ତି ପ୍ରଭୁଙ୍କର ଅନେକ ସ୍ଥାନରେ ପ୍ରଭୁଙ୍କର ଗୃହ ନିର୍ମାଣ କରିବାର ଦାୟିତ୍ୱ ଦେଇଛନ୍ତି ତାହାକୁ ସମାପ୍ତ କରନ୍ତୁ ଆମେ ଦେଖୁ ବିଶ୍ୱବାଣୀ ଦ୍ୱାରା ଅନେକ ଚର୍ଚ୍ଚ ନିର୍ମାଣ କରାଯାଏ ପ୍ରଭୁଙ୍କର ଗୃହ ପ୍ରଭୁ ଯଦି ସେଇ ସ୍ଥାନରେ ସେଇ ସେବା ଦ୍ୱାରା ବିଭିନ୍ନ ମାଧ୍ୟମ ଦେଇ ପ୍ରଭୁଙ୍କର ଗୃହକୁ ନିର୍ମାଣ କରିବା ପାଇଁ ପ୍ରଭୁ ମାନେ ବାହ୍ୟକ ଗୃହର କଥା ଏବଂ ଆତ୍ମିକର ଜୀବନକୁ ଆତ୍ମାକୁ ଲାଭ କରିବାର ଗୃହର କଥା ଈଶ୍ୱର ଆମେ ଚିନ୍ତିତ ହେବା ସତ୍ୟ ସତ୍ୟ ପ୍ରଭୁ ମୋ ହୃଦୟରେ ବାସ କରନ୍ତି ପ୍ରଭୁଙ୍କର ମନ୍ଦିର ମୁଁ ମୋ ମଧ୍ୟରେ ପ୍ରଭୁ ବାସ କରନ୍ତି ତେଣୁ ଏ ଶରୀରକୁ ଜୀବନକୁ ପବିତ୍ର ଭାବରେ ନିଜକୁ ସଜାଡ଼ିବା ଏବଂ ଏଇ ଗୃହ ବିଷୟରେ ସଜାଡ଼ିବା ନିମନ୍ତେ ଆମେ ଚିନ୍ତା କରିବା ମୋର ଗୃହ ଉତ୍ସନ୍ନ ହେଇକି ଅଛି ଯଦି ଆମେ ଗିର୍ଜା କରୁଥିବା ଉପାସନା କରୁଥିବା କିନ୍ତୁ ପାପମୟ ଜୀବନ ଯାପନ ରହୁଥିବା ସେଇ ଗୃହ ଉତ୍ସନ୍ନ ହେଇକି ପଡି ଅଛି ପ୍ରଭୁ କହିବେ ମୋର ଗୃହ ଉତ୍ସନ୍ନ ହେଇକି ପଡି ଅଛି ଅସଜଡ଼ା ଜୀବନକୁ ଆତ୍ମାକୁ ସଜାଡ଼ିବା ପ୍ରସ୍ତୁତ କରିବା ସମ୍ପୂର୍ଣ୍ଣ କରିବା ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ ଆମମାନଙ୍କ ମଧ୍ୟରେ ଏଇ ବାକ୍ୟ ନିମନ୍ତେ ମୁଁ ଅନୁରୋଧ କରିବି ଇଷ୍ଟନ ସାର୍ ବାକ୍ୟ ନିମନ୍ତେ ପ୍ରାର୍ଥନା କରିବେ